ଆସୁଛି ବାତ୍ୟା। ତେବେ ଓଡ଼ିଶା ଉପରେ ବାତ୍ୟାର ସିଧା ପ୍ରଭାବ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ଅଧିକ ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଅବପାତ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ସାଇକ୍ଲୋନିକ୍ ଷ୍ଟର୍ମ ପରେ ଉତ୍ତର ପଶ୍ଚିମକୁ ମୁହାଇବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 25 ଓ 26 ଦୁଇ ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 26 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭି ଆମର ଏକ ଡିପ୍ରେସନ ବା ଅବପାତ ତୈୟାର ହୁଆ ହେ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ଆଡଜଏନିଂ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ମେ ଇସକା ଲୋକେସନ ହେ ଆଭି 9.5 ଡିଗ୍ରୀ ନର୍ଥ 84.2 ଡିଗ୍ରୀ ଇଷ୍ଟ 590 କିଲୋମିଟର ସାଉଥ ଇଷ୍ଟ ଅଫ ଚେନ୍ନାଇ ଆର୍ ଇସକା ଏ ଆଭି ଆଗଲା 24 ଆୱାର୍ସ ମେ ସାଇକ୍ଲୋନିକ ଷ୍ଟର୍ମ ବଢ଼ନେ କା ଚାନ୍ସେସ ହେ ଇସକା ମୁଭମେଣ୍ଟ ନର୍ଥ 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 ୱେଷ୍ଟୱାର୍ଡ ରହେଗା ଆର୍ ତାମିଲନାଡ଼ୁ ବା ପଣ୍ଡିଚେରୀ ତାମିଲନାଡ଼ୁ ଆଣ୍ଡ ପଣ୍ଡିଚେରୀ କୋଷ୍ଟ କରାଇକାଲ ଆଣ୍ଡ ମାଲାପୁରମ ତଥା ବିଚ୍ ମେ କ୍ରସ୍ କରନେ କା ଚାନ୍ସେସ ହେ 25 ନଭେମ୍ବର ଆଫ୍ଟରନୁନ୍ ମେ ତ ଇସକା ଡାଇରେକ୍ଟ ଇମ୍ପାକ୍ଟ ହମାରା ଓଡ଼ିଶା କା ଉପର ନହିଁ ହେ ବଟ୍ କୁଛ ରେନ୍ଫଲ ଆକ୍ଟିଭିଟି ଓଡ଼ିଶା କା କୁଛ କୁଛ ଡିଷ୍ଟ୍ରିକ୍ଟ ମେ ସାଉଥ ମେ ଓଡ଼ିଶା କା କୁଛ କୁଛ ଡିଷ୍ଟ୍ରିକ୍ଟ ମେ ହେନେ କା ଚାନ୍ସେସ ହେ ଆସନ୍ତା 25 ତାରିଖ ମଧ୍ୟାହ୍ନରେ ଭୀଷଣ ବାତ୍ୟା ଆଶଙ୍କା କରାଯାଇଛି। 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 25 ତାରିଖ ଯାଏଁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଫୋର୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର ୱାନ୍ ଜାରି ହେ ଆର୍ ଆଭି ଆମର ଟେମ୍ପରେଚର ଯୋ ହେ ମିନିମମ ଟେମ୍ପରେଚର ଅଗଲା ଦୋ ନେକ୍ସଟ 24 ଆୱାର୍ସ ମେ ଆଉର୍ ବି ଥୋଡ଼ା ସ୍ଲାଇଟ 1 ଟୁ 2 ଡିଗ୍ରୀ ଫଲ୍ କରନେ କା ଚାନ୍ସେସ ହେ ଆର୍ ଅଗଲା ଦୋ ଦିନ ତକ୍ ସ୍ୱାଭାବିକ ସେ 2 ଟୁ 3 ଡିଗ୍ରୀ ବିଲୋ ନର୍ମାଲ ରହେଗା ଫିର ଦୋ ଦିନ କା ବାଦ ଫିର ଟେମ୍ପରେଚର ଗ୍ରାଜୁଆଲି ଇନକ୍ରିଜ କରନେ କା ଚାନ୍ସେସ ହେ କ୍ୟୁକି କ୍ଲାଉଡିନେସ ଆର୍ ଇଷ୍ଟର୍ଲି ୱିଣ୍ଡସ ଆନେ କା ଚାନ୍ସେସ ହେ ସିଷ୍ଟମ କା ଆସୋସିଏସନ ମେ। 2 ଦିନ ଯାଏ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା, କିନ୍ତୁ ଏହାପରେ ପାଗ ମେଘୁଆ ରହିଥିବାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।